ବୋଉକୁ ଯେତେବେଳେ ମୁଁ ପଚାରିଲି, ବୋଉ କହୁଛି ଯେ ମୁଁ ଏ ବିଷୟରେ କିଛି ଜାଣିନି, ମୋତେ ନିଶା ତ ମୋର ମାନେ ଅଜ୍ଞାନ ହିସାବରେ ମୁଁ ଯାଇକି ଜଣଙ୍କ ଘରେ ପହଞ୍ଚିଛି, ସେ ଘରଟା ହେଉଛି ମୋ ମାମୁଁ ଘର, ମୋତେ କିଏ ନେଇକି ଯାଇଛି ମୁଁ ଜାଣିନି। ବର୍ତ୍ତମାନ ଆମେ ତାକୁ ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇ ଆସିଥିଲେ ବାହାଘର କରିବେ କି ଅନ୍ୟ କ'ଣ କରିବା ପାଇଁ ଉଦ୍ଦେଶ୍ୟ ମୁଁ ଜାଣିନଥିଲି। ଆପଣଙ୍କର ଏଇ ଜଗନ୍ନାଥ ମନ୍ଦିର ସାହାଡ଼ାର ଡିଗି ଯେଉଁ ଜଗନ୍ନାଥ ମନ୍ଦିର ଅଛି ଦ୍ୱିତୀୟ ପୁରୀ, କ'ଣ କେମିତି ଖବର ପାଇଲେ? ଖବର ପାଇଲି ଯେ ମୁଁ ଧୂସୁରୀ ଥାନାର ମୋତେ ହେଲ୍ପ କରିଛନ୍ତି, ଆମ ସରପଞ୍ଚ ଯିଏ ଅଛି ସେ ସମ୍ପୂର୍ଣ୍ଣ ଭାବ ମୋତେ ହେଲ୍ପ ଦେଇଛି, ଯାହାଫଳରେ ତାଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି ଯେ ମୋ ବୋଉ ଏଇଠିକି ଆସୁଛି ମ୍ୟାରେଜ୍ କରିବା ପାଇଁ। କାରଣ ମୋ ବୋଉ ପାଖରେ ଫୋନ୍ ଫୋନ୍ କିଛି ନାହିଁ, ତାକୁ ସବୁ ନେଇଯାଇଥିଲେ, ମୋ ବୋଉ କିଛି କହିପାରିନି, ଏଥିପାଇଁ ସମ୍ପୂର୍ଣ୍ଣ ହେଉଛି ତ ମୋ ଥାନା ଆଉ ଆମ ଧୂସୁରୀ ସରପଞ୍ଚ ଯିଏ ଅଛନ୍ତି ସେ ମୋତେ ହେଲ୍ପ କରିଛନ୍ତି। ସେ ମୋତେ କାଲିଠୁ ମୋତେ ମୁଁ ଏଠୁ 5-6 ଦିନ ହେଲା ଖବର ପାଇସାରିନି, ଧୀରେ ସୁସ୍ଥେ ଯେତେବେଳେ କେଉଁଠି କ'ଣ ଯିବେ କ'ଣ କରିବେ ସବୁ ଖବର ମିଳୁଛି। ମିଳିସାରିଲା ପରେ ତା'ପରେ ମୁଁ ମୋର ଯେତେ ଅଛନ୍ତି ସାହାଡ଼ା ଗାଁର ପିଲାମାନେ ସେଠି ଅଣ୍ଡ୍ରେର ସାର୍ମାନେ ବାସ ଦେଇ ଆମର ସେଇ ଯେଉଁ ତାର ମାମୁଁ ଘର ଯେଉଁ ଅଛି ମୈତାପୁରର ସେଠି କିଛି ଲୋକ ସମସ୍ତେ ସହଯୋଗ କରି ମୁଁ ମୋ ବୋଉକୁ ଉଦ୍ଧାର କରିଛି। ପିଲା ବୋଉଟି ଏତେ ଭଲ, ଯାହାଫଳରେ ସିଏ ମୋ ପୁଅକୁ ଦେଖିଲା ମାତ୍ରେ ଦୌଡ଼ିକି ତା ମାମୁଁ ହାତକୁ ଛାଡ଼ିକି ଆଉ ମୋ ବୋଉ କତିକି ପଳେଇ ଆସିଛି, ତେଣୁ ମୁଁ ବହୁତ ଖୁସି। କିଡ଼ନାପ୍ ନିଶ୍ଚିତ ହୋଇଛି, ତା ମାମୁଁ ହିଁ କରିଛି, ତା ମା ଆଉ ବାପା ଏଥର ଅଛି। ଆଉ ଏ ମିଡ଼ିଆବାଲାଙ୍କୁ କହିଲା ଯେ ତା ବାପା କହିଛି ଯେ ମୋ ବୋଉକୁ ମୁଁ ମାରିକି କେଉଁଠି ଗାଇବ କରିଦେଇଛି ବୋଲି ମୋତେ କହିଛି, ତା ଶ୍ୱଶୁର ଘରେ ରଖିକି ମୋତେ ଲୋକଙ୍କ ଆଗରେ ବ୍ଲେମ୍ କଲା ଯେ ଯାହାଫଳରେ ମୁଁ ମାରିକି ଯାଇଛି। ବୋଉ ବର୍ତ୍ତମାନ ମୋ ପାଖରେ ଅଛି, ଏଥର ସେଥିପାଇଁ ତା ବାପ ମା ତା ମାମୁଁ ଘର ଲୋକ ସମ୍ପୂର୍ଣ୍ଣ ଦାୟୀ, ସେଇମାନେ ହିଁ କିଡ଼ନାପ୍ କରିଛନ୍ତି। କଲେଜରୁ ବାହାରିଲା ପରେ ଯେତେବେଳେ ନିଜର ଆତ୍ମୀୟ ଦେଖିଛି ସେ ତା ପାଖକୁ ଯାଇଛି କଥା ହେଇଛି, ତା'ପରେ ସେ ଅଜ୍ଞାନ ହେଇଯାଇଛି, କୌଣସି ତା'ର କୌଣସି ମାନେ ସେନ୍ସ ନାହିଁ ଯେ ସିଏ ଯାଇକି ମାମୁଁ ଘରେ ପହଞ୍ଚି। ଥାନାକୁ FIR ଦେଇଥିଲୁ, ଥାନାବାଲା ତଦନ୍ତ କରୁଥିଲେ ତଦନ୍ତ କରିବା ପାଇଁ, ସେ ତଦନ୍ତ କରିବା ସଙ୍ଗେ ସଙ୍ଗେ ମୋତେ ଆଜି ଧରଣ ଥାନାବାଲାକୁ ଫୋନ୍ କରିଥିଲି, ଯାହାଫଳରେ ତାଙ୍କର ସୁଇଚ୍ ଅଫ୍ ଥିଲା, ମୋତେ ଗୋଟେ ନମ୍ବର ଆସିଥିଲା ମୋ କତିକି, ସେଠି ତାଙ୍କ ଷ୍ଟାଫ୍ ଦେଇଥିଲେ, ମୁଁ ସୁଇଚ୍ ଅଫ୍ ଅଛି, ମୁଁ ଆଉ କିଛି କହିନି ଥାନାବାଲାଙ୍କୁ। ମୁଁ ଥାନାର ବର୍ତ୍ତମାନ ମୁଁ ବୋଉକୁ ନେଇକି ମୁଁ ଥାନାକୁ ଯିବି। ଗଲା ପରେ ସେ ଯେଉଁ ଆମର ଯେଉଁ ଦିଆହେଇଛି ମିଡ଼ିଆ ଭାଇମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତା'ପରେ ମୋ ଘରର ବୋଉଟା ବି ମୋ ଘରର ଇଜ୍ଜତ, ଯାହାଫଳରେ ପଡ଼ିଛି ମୋ ବୋଉ ନିଜ କୌଣସି ପିଲାପତ୍ର ଯାଇନି, ଏଇଟା ହେଉଛି ସ୍ୱତନ୍ତ୍ର ମିଛ, କିନ୍ତୁ ମୋ ବୋଉକୁ ତା ଶ୍ୱଶୁର ଘର ଲୋକ ବାପ ଘର ଲୋକମାନେ ହିଁ ଉଠାଇଛନ୍ତି, ଏଇଟା ଆମେ ଜାଣିପାରିଲୁ। ବୋଉ ତା ମାମୁଁ ଘରେ ଥିଲା, ଆମେ ଉଦ୍ଧାର କରୁଛୁ ମନ୍ଦିରରୁ, ମୁଁ ବହୁତ ଖୁସି। ମୋ ମାମୁଁ ଘର ତ ସାରାର ମାମୁଁ ଘର ଲୋକ ବହୁତ ମାନେ ନିଜ ଲୋକମାନେ ହିଁ ମୋତେ ହେଲ୍ପ କରିଛନ୍ତି ବହୁତ। ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ ଅନୀତି ଦୁର୍ନୀତି ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ ଅନୀତି ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା। ଲାଲଚାନ୍ଦ ଜୁଏଲର୍ସ ପ୍ରେଜେଣ୍ଟ ବମ୍ପର ପ୍ରତି ସୋମବାର ଓ ଶୁକ୍ରବାର ରାତି 9:30 ରେ।